ସାର୍ ଆପଣ ମତେ ଡକେଇଥିଲେ। ତମ ନାଁ ଫକୀରା। ବାପା ମା ବାପା ମାଉସୀ ସାଙ୍ଗରେ ପଳେଇଛି, ବୋଉ ମଉସା ସାଙ୍ଗରେ। ଜମି ବାଡ଼ି ଘର ଦ୍ୱାର ନିଜର ବୋଲି କିଛି ନାହିଁ ସାର୍। ଗୋଚର ଜମିରେ ଭେଡ଼ ପୋତି ଦେଇଛି। କଣ କରୁଛ, କେମିତି ଚଳୁଛ? ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିଛି ନିଜର, ଆଉ ତା ନାଁ ଦେଇଛି ଫକୀରା ଫାଷ୍ଟଫୁଡ। କେତେ କମେଇ ଦଉଛ? 5,000 ଟଙ୍କା। ଆଉ ମୋର ଗୋଟେ ଗୋଟେ ଡ୍ରେସର ଦାମ କେତେ ଜାଣିଛ? ବର୍ଷେ ସାରା ଖଟିଲେ ବି ମୋ ବ୍ରାଣ୍ଡର ଖଡେ ଚଢି କିଣି ପାରିବନି ତମେ। ଆଉ ତମେ କୋଟିପତି ଇଞ୍ଜିନିୟର ନୁନିଆ ଚୌଧୁରୀ ଯୋଗ ଭାବ ଚେଷ୍ଟା କରୁଛ। ଏ ଘରର ସାମାନ୍ୟ ଚାକର ହବାର ଯୋଗ୍ୟତା ତମର ନାହିଁ, ଅଥଚ ତମେ ଏ ଘରର ଜୟୀ ହବାର ସ୍ୱପ୍ନ ଦେଖୁଛ। ତମ ଭଳି ଫାଷ୍ଟଫୁଡ ବାଲା ମୁଁ ଠିକ ଜାଣିଛି। ତମେ ଚିକେନ ରୋଲ କହି ଚିକେନ ଜାଗାରେ ବନ୍ଧାକୋବି ଆଉ ପିଆଜ ଭର୍ତ୍ତି କରିଦିଅ। ନାଇଁ ସାର୍, ମୁଁ ସେମିତି ରୋଲ ଦିଏନି। ମୁଁ ଠିକ ଜାଣିଛି, ଯେତେବେଳେ ମୁଁ ଚାଖଣା ପାଇଁ ଚିକେନ ପକୋଡା ମଗାଏ ସେଥିରେ ଚିକେନ ଦେଖା ଦିଏନି, ଦେଖା ଦିଏ ଖାଲି ମଇଦା। ମୁଁ କିନ୍ତୁ ସେମିତି ନୁହେଁ ସାର୍, ମୁଁ ପକୋଡାରେ କମ ମଇଦା ପକାଏ ଆଉ କଣ୍ଟା ପିସ୍ ଦିଏ। ଭଲ ପାଇବା ଆଗରୁ ପ୍ରଥମ ନିଜର ପୋଜିସନ ବିଷୟରେ ଜାଣିଦେବା ଉଚିତ, ବୁଝିଲ? ଫେରାର ବୋଲି ମାରି ସିନା କରିଛ ଗୋରା ମୁହଁ, ହେଲେ ତମ ମୋ ଝିଅର ବାଳକୁ ବି ସରିବ।